ହ୍ୟାଲୋ ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ଷ୍ଟଡ଼ିଗୁରୁ ଚ୍ୟାନେଲ୍ ଆଜିର ଏହି ଭିଡ଼ିଓରେ ଆମେ ଭିଲେଜ୍ ସଙ୍ଗ ପୋଏମ୍ ସମ୍ବନ୍ଧରେ ଡିସକସନ୍ କରିବା ଯେଉଁ ପୋଏମ୍ଟି ତୁମର ଏସ୍ ଏ ଟୁ ସିଲାବସ୍ରେ ଅନ୍ତର୍ଭୁକ୍ତ ହୋଇଅଛି ଏହି ପୋଏମ୍ରୁ ତୁମର ଏସ୍ ଏ ଟୁ ଏକ୍ଜାମରେ ଫାଇଭ୍ ମାର୍କ କୋଶ୍ଚିନ୍ ଆସିବ ଏବଂ ଏହା ସହିତ ୱାନ୍ ମାର୍କ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆସିବ ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଯାହାଦ୍ୱାରା ତୁମେ ଏହି ଭିଡ଼ିଓଟିକୁ ଦେଖିବା ଦ୍ୱାରା ଭିଲେଜ ସଙ୍ଗର ସମସ୍ତ ତଥ୍ୟ ବା ସମସ୍ତ ଓଡ଼ିଆରେ ବର୍ଣ୍ଣନା ତୁମେ ଜାଣିପାରିବ ଏବଂ ଏହା ସହିତ ସଠିକ୍ ରୂପେ ପଦ୍ୟଟିକୁ ବୁଝିବା ଦ୍ୱାରା ତୁମେ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ପରୀକ୍ଷାରେ ଭଲ ରୂପେ କରିବା ପାଇଁ ସମର୍ଥ ହୋଇପାରିବ ତ ବର୍ତ୍ତମାନ ପିଲାମାନେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର ଏବଂ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ତ ବର୍ତ୍ତମାନ ଷ୍ଟାର୍ଟ କରିବା ଏହି ପୋଏମ୍ ଭିଲେଜ୍ ସଙ୍ଗ ପୋଏମ୍ଟି ଏହାର ପୋଏଟ୍ ହେଉଛନ୍ତି ବା ଆମର ନାରୀ କବି ହେଉଛନ୍ତି ସରୋଜିନୀ ନାଇଡ଼ୁ ସରୋଜିନୀ ନାଇଡ଼ୁ ଭିଲେଜ୍ ସଙ୍ଗ ପୋଏମ୍ଟିକୁ ଲେଖିଥିଲେ ତ କ'ଣ ଏଇଥିରେ ଆର ଭାବଧାରା କ'ଣ ଏହାର କେନ୍ଦ୍ରୀୟ ଭାବଧାରା କ'ଣ ବାହାର ଉପକ୍ରମକୁ ବର୍ତ୍ତମାନ ଦେଖିବା ବା ଲିଡ଼ିନ୍ ସମ୍ବନ୍ଧରେ ଡିସକସନ୍ କରିବା ସେ ଫାଷ୍ଟରେ ହିଁ କହୁଛି ଯେ ମ୍ୟାରେଜ୍ ଇଜ୍ ଏନ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଇନ୍ ଏ ପର୍ସନ୍ସ ଲାଇଫ୍ ମ୍ୟାରେଜ୍ ବା ବିବାହ ଯେକୌଣସି ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ ବୋଲି କୁହାଯାଇଛି नेक्स्ट लाइन लन् कन् पेरेन्ट्स वांट टू सी दे चल्ड्रेन प्रत्येक बापा बापामा निजर पि देखेको चाहँदै कन् देखेको चाहँदै ह्यापिली मेरीड एन्ड सेटल्ड प्रत्येक बापा बापामा निजर शिशु म ह्यापिली मेरीड सुख वैवाहिक जीवन एवं आराम रे जीवन दृश्य समस्त बापा बापामा इच्छा इन दिस पोएम हाउ भेर् एङ्गर्ल ডজ নট উইস টু গেট ম্যারিট এই পোয়েম রে গোটে যুবতী বা জনে যুবতী জনে প্রাপ্ত বয়স্ক ঝিওটি ইচ্ছা করু না ডজ নট বিবাহ বহা ইচ্ছা করু করুনা তো নেক্সট লাইন কম দিয়েছি রিড দ্য পোয়েম টু ফাইন্ড আউট হাই দ্য গার্ল ଟେକ୍ସ ଅଛେ ଡେସିସନ୍ ତ ଏହି ପୋଏମ୍ଟିକୁ ଆମେ ପଢ଼ିବା ଦ୍ୱାରା ଜାଣିପାରିବା ଯେ ସେହି ବାଳିକାଟି ବା ୟଙ୍ଗାର୍ଲଟି କାହିଁକି ଏ ପ୍ରକାର ଡେସିସନ୍ ନେଇଥିଲା ବା ନିଷ୍ପତ୍ତି ନେଇଥିଲା ତାକୁ ଆମେ ସହଜରେ ବୁଝିପାରିବା ଏହା ପୂର୍ବରୁ ପିଲେ ଆମର ଯେଉଁ ନାରୀ କବି ଅଛନ୍ତି ସରୋଜିନୀ ନାଇଡ଼ୁ ତାଙ୍କର କିଛି ସମ୍ବନ୍ଧରେ ବା ତାଙ୍କର ବିଷୟରେ କିଛି ଆମେ ନିଶ୍ଚିତ ରୂପେ ଜାଣିବା ଯେଉଁ ସେକ୍ସନରୁ ମଧ୍ୟ ନିଶ୍ଚିତ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆସିଥିବ माने ए जो सेक्शन टी बर्तन देखिबा अबाउट द पोएट मिन्स आमर को परिचय कि जानिबा ए सेक्शन टी माने भेरी भेरी इम्पोर्टान्ट अटे काहीँक ए सेक्शन रु विभिन्न वान मार्क क्वेश्चन आसु तु, तु, तुमे प्रति रखिबा सहित रकु परीक्षा प्रयोग लाइन देछि पिला माने देखो सरोजिनी नायडू जहाँको ମାନେ ୱାର୍ଥ ଇୟର୍ ହେଉଛି ଏଇଟିନ୍ ସେଭେଣ୍ଟି ନାଇନ୍ ଅଠରଶହ ଅଣାଅଶୀ ମସିହାରେ ଜନ୍ମ ହୋଇଥିଲେ ଆଣ୍ଡ ଡେଥ୍ ହୋଇଥିଲା ନାଇଣ୍ଟିନ୍ ଫୋର୍ଟି ନାଇନ୍ ଉଣେଇଶହ ଅଣଚାଶ ମସିହାରେ ତାଙ୍କର ଡେଥ୍ ହେଇଥିଲା ୱାଜ ଏ ଚାଇଲ୍ଡ ପ୍ରୋଡ଼ିଗି ଫ୍ରିଡ଼ମ୍ ଫାଇଟର୍ ଆଣ୍ଡ ପୋଏଟ୍ ସେ ଏକାଧାରରେ ଜଣେ କବି ଥିଲେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଚାଇଲ୍ଡ ଫ୍ରୋଡ଼ିଗି ମିନ୍ସ ଭେରି ଜିନିୟସ୍ ଚାଇଲ୍ଡ ଥିଲେ ଏକ୍ସଟ୍ରା ଅର୍ଡ଼ିନେରୀ ଚାଇଲ୍ଡ ଥିଲେ ଫ୍ରୋଡ଼ିଗିର ଅର୍ଥ ହେଉଛି ଏକ୍ସଟ୍ରା ଅର୍ଡ଼ିନେରୀ ଏକ୍ସଟ୍ରା ଅର୍ଡ଼ିନେରୀ ଓ ଆର୍ आई एन ए आर वाई बात आम कही G E N एन आई ओ यूएस मान भेरी इंटेलिजेंट थे किए थे सरोजिनी नायडू आउ कौन थे ले? से जो स्वाधीनता संग्रामी थे एवं नारी कवि थे सी वाज बर्न इन हाइद्राब अन् फेब्रुआर ଥର୍ଟିନ୍ ଏଇଟିନ୍ ସେଭେଣ୍ଟି ନାଇନ୍ ଫେବୃୟାରୀ ମାସ ତେର ତାରିଖ ଅଠରଶହ ଅଣାଅଶୀ ମସିହାରେ ହାଇଦ୍ରାବାଦରେ ତାଙ୍କର ଜନ୍ମ ହୋଇଥିଲା ସିଏ ଆଜି ପ୍ରଲିଫିକ୍ ରାଇଟର୍ ସେ ବିଭିନ୍ନ ପ୍ରକାର ମାନେ ଲେଖା ବା ଲେଖିଥାନ୍ତି ବା ଲେଖନ୍ତି ସେ ବା ଏହାର ଅର୍ଥଟି ହେଉଛି ତାଙ୍କର ଲେଖନରୁ ବିଭିନ୍ନ ପ୍ରକାର ଲେଖାଶୈଳୀ ବା ଲେଖା ଆମେ ଦେଖିବାକୁ ପାଇପାରିବା ନେକ୍ସଟ୍ ଲାଇନ୍ କ'ଣ ଦେଲା ପିଲାମାନେ ସି ଗେଭ୍ ଅଫ୍ ହେର ଲିଟେରୀ କ୍ୟାରିୟର୍ ଗେଭଫ୍ ମାନେ ତ୍ୟାଗ କରିଥିଲେ ଲିଟେରେରି କ୍ୟାରିୟର୍ ମାନେ ତାଙ୍କର ସାହିତ୍ୟିକ ଯେଉଁ ଲିଖନୀ ଜୀବନକୁ ସେ ତ୍ୟାଗ କରିଦେଇଥିଲେ ଉତ୍ସର୍ଗ କରିଦେଇଥିଲେ ଟୁ ଜଏନ୍ ଦି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଲେଡ଼୍ ବାଇ ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମ କରିଥିଲେ ସେଇଥିରେ ଯୋଗ ଦେବା ପାଇଁ ତାଙ୍କୁ ଲିଟରେରୀ କ୍ୟାରିୟରକୁ ତ୍ୟାଗ କରିବାକୁ ପଡ଼ିଥିଲା ସି ୱାଜ୍ ଦି ଫାଷ୍ଟ ୱଣ୍ଡିଆନ୍ ୱେନ୍ ଟୁ ବିକମ୍ ଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଓମେନ୍ ପ୍ରେସିଡେଣ୍ଟ ପ୍ରଥମ আমাৰ মানে প্ৰেছিডেণ্ট কি ইণ্ডিয়ান ন্যসনাল কংগ্ৰেছৰ নে সৰোজিনী নাইডু এণ্ড দি ফাৰষ্ট ৱমেন টু বিকম দ গভৰ্ণৰ অফ উত্তৰ প্ৰদেশ ইউপি ৰ ফাষ্ট লেডি গভৰ্ণৰ ঠিক ক' ঠাই ইউপি ৰ ফাৰষ্ট লেডি গভৰ্ণৰ ঠিক প্ৰথম মহিলা ରାଜ୍ୟପାଳ ଥିଲେ ସି ୱାଜ୍ ପପୁଲାର୍ଲି ନୌନ ଏଜ୍ ଦି ନାଇଟ୍ ଏଙ୍ଗଲ୍ ଅଫ୍ ଇଣ୍ଡିଆ ତାଙ୍କୁ ମଧ୍ୟ ନାଇଟ୍ ଏଙ୍ଗଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ନାଇଟେଙ୍ଗଲ୍ ମିନ୍ସ ବୁଲବୁଲ୍ ବୋଲି ଗୋଟିଏ ପକ୍ଷୀ ଅଛି ବା ତାଙ୍କୁ ମଧ୍ୟ ଆମେ କହିପାରିବା ଭାରତର কোকিল বলে আমি কেপার দি পোয়েম ভিলেজ সঙ্গ এপিওড ইন হার বুক টাইটল দি গোল্ডেন থ্রেসোল্ড এই যে ভিলেজ সঙ্গ পোয়েটি প্রথমে কেউঠে আমি মানে দেখা যাই বা কেউঠে আমি দেখা পাইলে না দি গোলডে থ্রেসোল্ড পোয়েম্রে মানে এই পোয়েটি পোয়েমটির না কোণ না এই যে ভিলেজ সঙ্গ পোয়েটি আমার আসি লা গোলডেন দ গোল্ডে থ্রেসোল্ড এই রে এই বহিরে সে প্রথমে এই পোয়েমটিকে কু স্থান দিয়ে তো ফার্স্ট পাবলিশড বাই প্রেস লন্ডন নাইটিন হন্ড্রেড ফাইভ তো এই যে বহটি প্রথমে পাবলিশ কি করলে প্রথমে প্রকাশ কি না ডোডোপ্রেস করে না লন্ডন রেবে নাইটিন হন্ড্রেড ফাইভ রে ସେ ପାଷ୍ଟ୍ ଏବେ ଇନ୍ ନାଇଣ୍ଟିନ୍ ଫର୍ଟି ନାଇନ୍ ଉଣେଇଶହ ଅଣଚାଶ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା ବା ସେ ଆମମାନଙ୍କୁ ଛାଡ଼ି ଚିରଦିନ ପାଇଁ ଚାଲିଯାଇଥିଲେ ବର୍ତ୍ତମାନ ଏହି ପୋଏମ୍ଟି ସମ୍ବନ୍ଧରେ ଆମେ ଡିସକସନ୍ କରିବା ତ ପିଲାମାନେ ଏଇ ଯେଉଁ ସେକ୍ସନରେ ଆମେ ଯାହାକି ତଥ୍ୟ ଦେଖିଲେ ସବୁଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କର ଯାହାଦ୍ୱାରା ଏଇଥିରୁ ମଧ୍ୟ ବହୁତ କୋଶ୍ଚିନ୍ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଏକ୍ଜାମରେ ଆସିବ ଯାହାଦ୍ୱାରା ତୁମେ ଏଗୁଡ଼ିକୁ ମନେ ରଖିବା ଦ୍ୱାରା ପ୍ରତ୍ୟେକ କୋଶ୍ଚିନ୍ ଲେଖିବା ପାଇଁ ସକ୍ଷମ ହୋଇପାରିବ ବର୍ତ୍ତମାନ ଷ୍ଟାର୍ଟ କରିବା ପୋଏମ୍ର ଫାଷ୍ଟ ଷ୍ଟାଞ୍ଜା ପିଲାମାନେ ଆମେ ଲିଡ଼ିନରେ ବା ଇଣ୍ଟ୍ରୋଡ଼ାକ୍ସନ୍ରେ ହିଁ ଦେଖିଲେ ଉପକ୍ରମରେ ହିଁ ଦେଖିଲେ ଯେ ଗୋଟିଏ ଝିଅଟିଏ ଗୋଟିଏ ୟଙ୍ଗ ଗାର୍ଲ କ'ଣ କରୁଛି ନା ୟଙ୍ଗ ଗାର୍ଲ ଜଣକ ବିବାହ ହେବାକୁ ଇଚ୍ଛା କରୁନାହିଁ ଏବଂ ତାର ମଦର ତାର ମା ଝିଅକୁ ପ୍ରବର୍ତ୍ତାଉଛି ଯେ କେମିତି ସେ ସାଂସାରିକ ସୁଖ ଆଡ଼କୁ ବିମୋହିତ ହୋଇ ଆକର୍ଷିତ ହୋଇ ସଂସାରିକ ଜୀବନଯାପନ କରୁ ଏବଂ ସମାଜରେ ସୁନ୍ଦର ପରିବାରଟିଏ ଗଠନ କରୁ ବୋଲି ମାଆ ଇଚ୍ଛା କରି ଝିଅକୁ ବିଭିନ୍ନ ରାସ୍ତାରେ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଛି ତ ଏହି ଯେଉଁ ପ୍ରଥମ ଆମେ ପ୍ରଥମେ ଜାଣିବା ଏ ଯେଉଁ ପୋଏମ୍ଟି ପିଲାମାନେ ପୋଏମ୍ଟି କ'ଣ ହେଇଛି ନା ଚାରିଟା ଷ୍ଟାଞ୍ଜା ଚାରିଟା ଷ୍ଟାଞ୍ଜାରେ ବିଭକ୍ତ ହୋଇଛି ପ୍ରଥମ ଷ୍ଟାଞ୍ଜାରେ କ'ଣ ହୋଇଛି মা ঝিও কু পচারি যে তো কী প্রকার চিন্তাধারা তো মনে গড়ি উঠি বলে পচারছি অর্থাৎ ফার্স্ট টাঞ্ঞ্জারে মদর উক্তি আছে দেখিপার সেকেন্ড ষ্টাঞ্জারে ডটর উক্তি আপনি দেখিপার পুঁ থার্ড ষ্টাঞ্জারে মদর উক্তিগুড়ি আমি দেখিপার এবং ফোর্থ স্টাঞ্জারে পুঁ ডটর উক্তিগুড়ি দেখিপার তো বর্তমানে আমি স্টার্ট করা ফার্ট স্টাঞ্জার মদর কম কিন ঝিও ପିଲାମାନେ ଏଠି ଲକ୍ଷ୍ୟ କରିପାରୁଛ ମା'ଟି ପ୍ରଥମେ ମାନେ ସମ୍ବୋଧନ କରି କହିଛି ହନି ଚାଇଲ୍ଡ ହନି ଚାଇଲ୍ଡ ହୁଇଦର୍ ଆର୍ ୟୁ ଗୋଇଂ ମା'ଟି ଝିଅକୁ ହନି ଚାଇଲ୍ଡ ବୋଲି ସମ୍ବୋଧନ କରିଛି ହନି ମିନ୍ସ ମହୁ ବା ମିଠା ତ ନିଶ୍ଚିତ ରୂପେ ଏଇଠି କ'ଣ କରୁଛି ମା ନା ପ୍ରତ୍ୟେକ ମାଆ ପାଇଁ ପ୍ରତ୍ୟେକ ଝିଅ ବା ପୁଅ କ'ଣ ହେଇଥାନ୍ତି ହନି ଚାଇଲ୍ଡ ହେଇଥାନ୍ତି ମାନେ ଅତ୍ୟନ୍ତ ଗେଲା ଝିଅ ହୋଇଥାନ୍ତି ତ ସେଥିପାଇଁ ତାକୁ ହନି ଚାଇଲ୍ଡ ବୋଲି ସମ୍ବୋଧନ କରି ମା'ଟି କ'ଣ କହିଛି ହନି ଚାଇଲ୍ଡ ହନି ଚାଇଲ୍ଡ ହୁଇଦର୍ ଆର୍ ୟୁ ଗୋଇଂ ହେ ମୋର ଗେଲା ଝିଅ ହୁଇଦର୍ ଆର୍ ୟୁ ଗୋଇଂ ହୁଇଦର ଅର୍ଥ ହେଉଛି କେଉଁଠାକୁ କୁଆଡ଼େ କେଉଁଠାକୁ ତୁ ଚାଲିଯାଉଛୁ ବୋଲି ମାଆ ଝିଅକୁ ପଚାରିଛି କ'ଣ ବୋଲି ସମ୍ବୋଧନ କରିଛି ପିଲାମାନେ ହନି ଚାଇଲ୍ଡ ବୋଲି ସମ୍ବୋଧନ କରି ସେ ପଚାରିଛି ଯେ ତୁ କୁଆଡ଼େ ଚାଲି ଯାଉଛୁ ବା ତୁ କେଉଁଠାକୁ ଚାଲି ଯାଉଛୁ ୱାଷ୍ଟ ୟୁର୍ ଜୁଏଲ୍ସ ଟୁ ଦା ବ୍ରିଜେସ୍ ବ୍ଲୋଇଙ୍ଗ୍ ବ୍ରିଜେସ୍ର ଅର୍ଥ ହେଉଛି ୱିଣ୍ଟ କାଷ୍ଟ ମାନେ ଥ୍ରୋ ଥ୍ରୋ ମାନେ ଫୋପାଡ଼ିବା ଜୁଏଲସ ଅର୍ଥ ଅଳଙ୍କାର ମାଟି ଝିଅକୁ ପଚାରୁଛି ତୁ ତୋର ସମୂହ ଅଳଙ୍କାରକୁ ପବନକୁ ଫୋପାଡ଼ି ଦେଇ ଯେଉଁ ମୃଦୁ ପବନ ବହୁଛି ତାହାକୁ ଥ୍ରୋ କରିଦେଇ ବା ଫୋପାଡ଼ି ଦେଇ ତୁ କୁଆଡ଼େ ଚାଲି ଯାଉଛୁ ବୋଲି ମାଆ ଝିଅକୁ ପଚାରିଛି বর্তমান দেখিবা থার্ড লাইন ওড ইউ লিভ দি মদর হু অন গোল্ডেন গ্রেইন হ্যাজ ফেড ইউ মা ঝিয়েছি তুই তোর সমূহ মানে গহনা। কো ফোপাড়ি দিয়ে তু চালি যাছু তু তর মা কুবি ছাড়ি কি পলাউ কি ওড ইউ লিভ দি মদর হু অন গোলডেন গ্রেঞ্ হ্যাজ ফেড মা তোতে গোল্ডেন গ্রেইন মিস বিভিন্ন মানে সুস্বাদু খাদ্য তোতে দিয়ে তোতে ছোট রু বড় করেছি তুই সেই মা কু আজ ছাড়ি কি যু বলে মাটি কম করছি ঝিও কু পচারি থার্ড ହେଲା ଫେଟ୍ ମାନେ ଖୁଆଇବା ଯେଉଁ ମାଆ ତୋତେ ଗୋଲଡେନ୍ ଗ୍ରେନ୍ ଖୁଇଛି ଗୋଲଡେନ୍ ମାନେ ସୁନେଲି ଅର୍ଥାତ୍ କହିବା ଅର୍ଥ ସୁସ୍ୱାଦୁ ଖାଦ୍ୟ ଖୋଇକରି ତୋତେ ଛୋଟରୁ ବଡ଼ କଲା ତୋର ପ୍ରାଣକୁ ପରିପୃଷ୍ଟ କଲା ତୁ ତାକୁ ଆଜି ଛାଡ଼ିକିରି କୁଆଡ଼େ ଚାଲିଯାଉଛୁ ବୋଲି ମାଆଟି ପଚାରୁଛି କାହାକୁ ସେ ୟଙ୍ଗ ଗାର୍ଲକୁ ପଚାରୁଛି ତ ବର୍ତ୍ତମାନ ଦେଖିବା ପିଲାମାନେ ଲାଇନ୍ ନମ୍ବର ଫୋର୍ କ'ଣ ଦେଇଛି ୱୁ ଗ୍ରୀଭ୍ ଦି ଲଭର୍ ହୁଇଜ୍ ରାଇଡ଼ିଙ୍ଗ୍ ଫୋର୍ଥ୍ ଟୁ ୱେ ଡ୍ୟୁ আহরি মধ্যে মা কুচি যে কিছু দিন পরে তোর বহর ম্যারেজ হয়ে থাকে তো ততে যে বাহ হওয়াপি আসুচি তোর মানে স্বামীকে মধ্যে তুই কম করব কষ্ট দিয়ে ছাড়ি কি যুগ কি বলে সে পচারুচি ও ডিউ গ্রিভ দি লভর হুইজ রাইডিং ফোর্থ টু ওয়েড ইউ ওয়েড রবাহ যে ব্যক্তি জনক তোতে বা পই আসুচি, তোর লভর যো তোতে বা আসুচি। তাকু তাকে মধ্যে গ্রীভ্র অর্থ কষ্ট তাকু মধ্য যন্ত্রণা কষ্ট দিয়ে তু কোণ করিব তাকুবি ছাড়ি চাল যু কি মাটি କାହାକୁ ପଚାରୁଛି ସେଇ ୟଙ୍ଗ ଗାର୍ଲକୁ ପଚାରୁଛି ବର୍ତ୍ତମାନ ଦେଖିବା ଏହି ତ ସରିଲା ଆମର ମଦରର କିଛି ଷ୍ଟେଟମେଣ୍ଟ ବା ମଦର କିଛି ଉକ୍ତି ସମ୍ବନ୍ଧରେ ଆମେ ଦେଖିବା ବର୍ତ୍ତମାନ ଷ୍ଟାଣ୍ଡଜାର୍ଡ଼ ଟୁ ଦେଖିବା ଯେଉଁଥିରେ ଚାଇଲ୍ଡଟି ବା ୟଙ୍ଗ୍ ଗର୍ଲଟି କିଛି ପ୍ରତି ଉତ୍ତର ଦେଇଛି ତା'ର ମାଆକୁ ତ ଏଇ ସେକେଣ୍ଡ ଷ୍ଟାଣ୍ଡଜାର୍ଟି ପିଲାମାନେ ଲକ୍ଷ୍ୟ କରିପାରୁଛ ଏଇ ସେକେଣ୍ଡ ଷ୍ଟାଞ୍ଜାରରେ बर्तमा यंग गार्लज जनक बा जुवती जनक कन् तर मान्छे प्रति उत्तर दिन्छ माश्न गुड्क पचारिला फास्ट स्टान्जारे तार उत्तर आमे सकेन्ड स्टान्जारे देखेको पापर झिटी कि मदर मैन् टु दि वल्ड आई एम गोइङ दैट मिन्स हे मोर म आई एम गोइङ टु दि वड फरेस्ट आइएम गोइङ टु दिल्ल फरेस्ट म जङ्गलको चाहिँ म जङ्गलको पढाइ को माउटी କହୁଛି ହୁଏର୍ ଅପନ୍ ଦ ଚମ୍ପା ବପ୍ସ ଦି ଚମ୍ପା ବଡ଼ସ୍ ଆର୍ ବ୍ଲଙ୍ଗ ଯେଉଁ ଜଙ୍ଗଲ ଭିତରେ ମୁଁ କ'ଣ ଦେଖିବାକୁ ପାଇବି କେଉଁ ଉପାଦାନଟି ମୋତେ ଅଧିକ ମାନେ ମନକୁ ଖୁସି କରିବ ବା କେଉଁ ଉପାଦାନକୁ ଦେଖି ମୁଁ ଅଧିକ ଖୁସି ପାଇପାରିବି ତା ସମ୍ବନ୍ଧରେ ଏଠାରେ କିଛି ତଥ୍ୟ ସେ ଦେଇଛି ଝିଅଟି କହୁଛି ହୁଏର୍ ଅପନ୍ ଦି ଚମ୍ପା ବପ୍ସ ଚମ୍ପା ଗଛର ଡାଳରେ କ'ଣ ହେଇଥିବ ଚମ୍ପା ବର୍ଡ଼ସ୍ ଆର୍ ବ୍ଲୋଇଙ୍ଗ୍ ଚମ୍ପା ଗଛର ଡାଳରେ ବିଭିନ୍ନ ପ୍ରକାର ଚମ୍ପା କଢ଼ ସବୁ ଫୁଟିଥିବ ସେହି ଚମ୍ପା କଢ଼ ଗୁଡ଼ିକୁ ଦେଖି ମୋତେ ବହୁତ ଆନନ୍ଦ ମିଳିବ ବୋଲି ଝିଅଟି କାହାକୁ କହୁଛି ମାଆକୁ କହୁଛି ଆଉ କେଉଁଠିକି ଯିବି ଟୁ ଦି କୋଏଲ୍ ହଣ୍ଟେଡ଼୍ ରିଭର୍ ଇସିଲ୍ସ ହୁଏ ଲୋଟସ୍ ଲିଲିସ୍ ଗ୍ଲିସେନ୍ ମୁଁ କେଉଁଠିକି ଯିବି ନା ସେଇ ଯେଉଁ ନଦୀ ଭିତରେ ଥିବା ଛୋଟିଆ ଦ୍ୱୀପପୁଞ୍ଜ ଇସିଲ୍ସ ମିନ୍ସ ଆଇସଲ୍ୟାଣ୍ଡ ଆଇଲ୍ୟାଣ୍ଡସ୍ ଆଇଲ୍ୟାଣ୍ଡ ବୋଲି କହିପାରିବା ମାନେ ଦ୍ୱୀପପୁଞ୍ଜ ମୁଁ କେଉଁଠିକି ଚାଲିଯିବି ନା ସେଇ ଦ୍ୱୀପପୁଞ୍ଜକୁ ଯାଉଛି ଯେଉଁ ଦ୍ୱୀପପୁଞ୍ଜରେ କୋଏଲ କୋଇଲି ବାରମ୍ବାର ଆସି ବିଚରଣ କରୁଛି ହଣ୍ଟ୍ର ଅର୍ଥ ବାରମ୍ବାର ବୁଲିବା ବିଚରଣ କରିବା କୋଇଲି ଆସିକି ବିଚରଣ କରି କରୁଥିବା ଦ୍ୱୀପପୁଞ୍ଜକୁ ମୁଁ ଯାଇକିରି ଯଥେଷ୍ଟ ଶାନ୍ତି ପାଇପାରିବି ବୋଲି ସେ କହୁଛି ଏହା ସହିତ ଆଉ କ'ଣ ହେଇଛି ସେଇ ଦ୍ୱୀପପୁଞ୍ଜରେ ପିଲାମାନେ ହୁଏ ଲୋଟସ୍ ଲିଲିସ୍ କ୍ଲିସନ୍ ଯେଉଁ ଦ୍ୱୀପପୁଞ୍ଜରେ କି মানে মুই জায়গা কু লোট মানে কোয়েল বারম্বার আসি সে বিচরণ করছে তাকু দেখি মু শান্তি পাই এহা সেখানে রই কি তার চতুর্দিগের জলাশয় লোটস লিসিস সব দেখবি ଲୋଟସ୍ର ଅର୍ଥ ହେଉଛି ପଦ୍ମଫୁଲ ଲିଲିସ୍ର ଅର୍ଥ ହେଉଛି କଇଁଫୁଲ ଏହି କଇଁଫୁଲ ପଦ୍ମଫୁଲ ଗୁଡ଼ିକ ସେଠାରେ ଚକଚକ୍ କରୁଛନ୍ତି ସେଠାର ପରିବେଶକୁ ଅତ୍ୟନ୍ତ ମାନେ ଦୃଶ୍ୟକୁ ଅତ୍ୟନ୍ତ ବହୁଗୁଣିତ କରୁଛନ୍ତି ସେହିଭଳିଆ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି ମୋତେ ଏଇ ସମାଜରେ ଏଇ ସଂସାରରେ କୌଣସି ପ୍ରକାର ଆନନ୍ଦ ମିଳିବ ନାହିଁ ବୋଲି ଝିଅଟି ମା'କୁ ଜଣାଇଛି ପୁଣି ଆହୁରି କ'ଣ ସେ କହିଛି ନି ଦି ଭଏସେସ୍ ଅଫ୍ ଫେରି ଫକାର କାଲିମି ଓ ଲିସେନ୍ ଝିଅଟି କହୁଛି ଯେ ସେଇ ଯେଉଁ ଫେରି ফক সেই পরিমাণ সেই পরিলক মান ডাক মতো শুভুছি সে মতো ডাকুন্ম স্বর মতো শুভুছি সে কোণ কুচি তুই আপকু পাইব নিকটকু পড়ে আসে বলে সে ডাক ছাড়ু কেউ মানে ফেরি ফক মানে সেই পরিজর লোক মানে মতো ডাক ছাড়ু তা ডাক মতে বহু আকর্ষণ করুছি তেমন ইয়ং গার্লটি চেষ্টা করছি কোণ বা ইচ্ছা করছি কোণ সেই ফরেস্ট কু চাল যাওয়া ବୋଲି ସେ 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 ସେକେଣ୍ଡ ଷ୍ଟାଞ୍ଜାରେ ମାଆଙ୍କୁ ଜଣେଇ ଦେଇଛି ବର୍ତ୍ତମାନ ଦେଖିବା ଥାର୍ଡ଼ ଷ୍ଟାଞ୍ଜା ଯେଉଁଠାରେ ମାଆ ପୁଣି କ'ଣ ତାକୁ ମାନେ ଝିଅକୁ ପ୍ରବର୍ତ୍ତାଇବା ପାଇଁ ଆହୁରି କେମିତି ପ୍ରୟାସ କରିଛି ତା ସମ୍ବନ୍ଧରେ ସୁନ୍ଦର ବର୍ଣ୍ଣନା ଦେଖିବାକୁ ପାଇପାରିବା ତ ପିଲାମାନେ ଇଏ ହେଉଛି ଆମର ଥାର୍ଡ଼ ଷ୍ଟାଞ୍ଜା ଏ ଥାର୍ଡ଼ ଷ୍ଟାଞ୍ଜାରେ ମା କ'ଣ କରୁଛି ନା ମଦର ପୁଣି ତା'ର ୟଙ୍ଗ ଗର୍ଲକୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରିଛି ବା ତାକୁ ବିମୋହିତ କରିବା ପାଇଁ ଚେଷ୍ଟା କରିଛି କେଉଁ ଆଡ଼କୁ ନା ଏ ଯେଉଁ ୱାର୍ଲଡ଼ଲି ପ୍ଲେଜର୍ ଯେଉଁ ଏଇ ଯେଉଁ ସାଂସାରିକ ସୁଖ ଆଡ଼କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି ତ ଏହି ଷ୍ଟାଞ୍ଜାରେ ଆମେ ଦେଖିବାକୁ ପାଇବା ଯେ ମାଆ ଜଣକ ତାର ୟଙ୍ଗ ଗାର୍ଲକୁ ବା ତାର ଝିଅଟିକୁ କ'ଣ କହିଛି ବା କେମିତି ସଂସାର ଆଡ଼କୁ ଆକର୍ଷିତ କରିବା ପାଇଁ କେଉଁ ପ୍ରକାର ଉକ୍ତି ଗୁଡ଼ିକ କହିଛି ବର୍ତ୍ତମାନ ଏହି ଷ୍ଟାଞ୍ଜାରେ ଆମେ ଦେଖିପାରିବା ମାଆଟି କହୁଛି ହନି ଚାଇଲ୍ଡ ହନି ଚାଇଲ୍ଡ ଦି ୱାର୍ଲଡ଼ ଇଜ୍ ଫୁଲ୍ ଅଫ୍ ପ୍ଲେଚର ମା'ଟି ଝିଅକୁ ପ୍ରବର୍ତ୍ତାଇବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପୃଥିବୀ ଏଇ ଯେଉଁ ସଂସାର ଆନନ୍ଦରେ ପରିପୂର୍ଣ୍ଣ ଅଟେ ତୁ ଏଇ ସଂସାରରେ ସାଂସାରିକ ଜୀବନଯାପନ କରିବା ଦ୍ୱାରା ତୁ ସଂସାରର ସବୁଠୁ ସୁଖ ବା ଆନନ୍ଦ ପାଇପାରିବୁ ବୋଲି ଝିଅଟି ମାଆକୁ ବତେଇବା ପାଇଁ ଚେଷ୍ଟା କରୁଛି ଆଉ କ'ଣ ସେ କହୁଛି ଅଫ୍ ବ୍ରାଇଡାଲ୍ ସଙ୍ଗସ୍ କ୍ରେଡେଲ୍ ସଙ୍ଗସ୍ ଆଣ୍ଡ ସେଣ୍ଟେଡ଼୍ ସେଣ୍ଟେଟ୍ ଲିଚର୍ ହେ ଝିଅ ହେ ମୋର ଗେଲା ଝିଅ ତୁ ଏହି ସଂସାରରେ କ'ଣ କରିପାରିବୁ ନା ବିବାହ ଗୀତ ଶୁଣିପାରିବୁ ଏହି ସଂସାରଟି ବିବାହ ଗୀତରେ ପରିପୂର୍ଣ୍ଣ ଅଟେ ବ୍ରାଇଡାଲ୍ ସଙ୍ଗରେ ପରିପୂର୍ଣ୍ଣ ଅଟେ ଗ୍ରାଇଡାଲ୍ ସଙ୍ଗସ୍ ବିଭିନ୍ନ ପ୍ରକାର ଶିଶୁ ଗୀତ ନାନାବାୟା ଗୀତ ବା ଲୁଲାବି ବୋଲି ମଧ୍ୟ ଆମେ କହିପାରିବା ଏଇ ଲୁଲାବିରେ ବା ଶିଶୁ ଗୀତରେ ପରିପୂର୍ଣ୍ଣ ଅଟେ ଏହାଛଡ଼ା ତୁ ଏହି ସଂସାରରେ ବା ପୃଥିବୀରେ ସେଣ୍ଡାଲ୍ ସେଣ୍ଟାଲ୍ ଲିଜର୍ ଅର୍ଥ ଅତ୍ୟନ୍ତ ଉପଭୋଗ୍ୟ ସମୟ ଅବଧିତୁ ପାଇପାରିବୁ ବୋଲି ମାଆଟି ଝିଅକୁ ବତେଇବା ପାଇଁ ଚେଷ୍ଟା କରୁଛି ମାନେ ମାଆର ସମ୍ପୂର୍ଣ୍ଣ ଇଚ୍ଛା ଝିଅ କେମିତି ଏଇ ସଂସାରରେ ରହୁ ଏବଂ ସାଂସାରିକ ଜୀବନଯାପନ କରୁ ଏବଂ ମୁଁ ତାକୁ ୱେଲ୍ ସେଟେଲ୍ ହେଇକରି ମାନେ ଅତ୍ୟନ୍ତ ଆରାମଦାୟକ ଜୀବନଯାପନ କରୁଥିବାର ଦେଖ ଦେଖିଲେ ମୋତେ ବହୁତ ସନ୍ତୋଷ ମିଳିବ ବୋଲି ମା ଇଚ୍ଛା ପୋଷଣ କରିଛି ଏହା ସହିତ ପିଲାମାନେ ଆମେ ଦେଖିବା ଲାଇନ ନମ୍ବର ଥ୍ରୀ ଦେଖିବା ଥାର୍ଡ଼ ଷ୍ଟାଣ୍ଡାର୍ଡ଼

पोसाक गुडिक रेडीक अझ कि मान्छे कहाँ से जो यङ गार्लको बतैवा चेष्टा गर्छ योर ब्राइडा ड्रोप्स आर इन दिुम लोम र अर्थ कन् पोसाक बुणा तंत बोले अनि से जो पोसाक बुणा जो डिवाइस जो रे लुगा बुणाए सही डिभाइस निकटा निकट रे तोर विवाह पोशाक समूह কণ হৈ প্ৰস্তুত হৈ অঁ অৰ্থাৎ যিহেতু তোৰ বিবাহ সময় তোৰ মাৰেজ টাইম আগে আচিলা বা নিকটেই আচিলা ত বৰ্তমান তু এইযোৰ বাহ পোছাক পিন্ধি এতিয়া ঝলচিবু নিশ্চিত তু বিবাহাৰিক সুখ পাইপৰা চেষ্টা কৰে বুলি মা টি ঝিয় প্ৰবৰ্টাইপৰাই চেষ্টা কৰোঁ যে পোছাকৰ যে ব্ৰাইডালোপছৰ আমাৰ মানে বৰ্ণ কণ বুলি সেই কৈছে নিলভৰ এণ্ড চেফ্ৰন গ্লিং এই যে পইণ্ট গুড়ক পিলা মানে আমাৰ অবজেক্টিভ কোচ্চন্ৰে বহুত থৰ আছে বিবাহ পোছাকটিৰ বৰ্ণ কণ কণ থাকেলি বৰ্ণ থাকি অংশ ৰূপেলী বৰ্ণ ওলাই আছে অংশ চেফ্ৰন থাকে চেফ্ৰন মিন্স চেফ্ৰনৰ অৰ্থ হ'ল য়ংকীল' ଆଉ ଅରେଞ୍ଜ ମିକ୍ସ କଲର୍ଟାକୁ ଆମେ ମାନେ ନାରଙ୍ଗୀ ଆଉ ହଳଦିଆ ମିଶିଲେ ବା କମଳା ଆଉ ହଳଦିଆ ମିଶିଲେ ଯେଉଁ ବର୍ଣ୍ଣଟି ହୋଇଥାଏ ତାକୁ ଆମେ ସେଫ୍ରନ୍ ବୋଲି କହିବା ଏଇ ଯେଉଁ ସେଫ୍ରନ୍ ଆଉ ସିଲଭର୍ କଲର୍ ମିଶିକିରି ତୋର ପୋଷାକଟି ବା ତୋର ବିବାହ ପୋଷାକଟି ତିଆରି ହୋଇଛି ଏବଂ ଏହି ପୋଷାକକୁ ତୁ ପିନ୍ଧି ଅତ୍ୟନ୍ତ ଝଲସିବୁ ବୋଲି କିଏ କହିଛି ପିଲାମାନେ ଏଇ ଥାର୍ଡ଼ ଷ୍ଟାଞ୍ଜାର୍ଡ଼ରେ ମାଟି ନିଜର ୟଙ୍ଗ ଗାର୍ଲକୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଛି ଆହୁରି ସେ କ'ଣ କହୁଛି ୟୋର ବ୍ରାଇଡାଲ୍ କେକ୍ସ ଆର୍ ଅନ୍ ଦି ହେୟର୍ଥ ତୋର ବିବାହ ପିଠା ସବୁ ବିବାହ କେକ୍ସ ସବୁ ହେୟର୍ଥ ନିକଟରେ ମାନେ ଚୁଲା ନିକଟରେ ପ୍ରସ୍ତୁତ ହେଇକରି ଅଛି ଯେହେତୁ ତୋର ମାନେ ବିବାହ ସମୟ ନିକଟେଇ ଆସିଲାଣି ବା ପାଖେଇ ଆସିଲାଣି ତେଣୁ ତୋର ବିବାହ ପାଇଁ ସମସ୍ତ ପିଠା ମଧ୍ୟ ପ୍ରସ୍ତୁତ ସରିଲାଣି ବୋଲି ମାଟି ଝିଅକୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଛି ଓ ହିଥର୍ ଆର୍ ୟୁ ଗୋଇଂ ପୁଣି ଶେଷରେ ସେ କହୁଛି ତୋର ତ ଏସବୁ ଆୟୋଜନ ସରିଲାଣି ତୋର ବିବାହ ପାଇଁ ତୁ କେଉଁଠାକୁ ଚାଲିଯାଉଛୁ ମା' ବୋଲି ଝିଅଟି ଅତ୍ୟନ୍ତ ଦୁଃଖର ସହିତ ସରି ମା'ଟି ଝିଅଟିକୁ ଅତ୍ୟନ୍ତ ଦୁଃଖର ସହିତ ପଚାରୁଛି ବର୍ତ୍ତମାନ ଦେଖିବା ଫୋର୍ଥ ଷ୍ଟାଞ୍ଜା ପିଲାମାନେ ଏଇ ଫୋର୍ଥ ଷ୍ଟାଞ୍ଜାଟିକୁ ଲକ୍ଷ୍ୟ କର ଫୋର୍ଥ ଷ୍ଟାଣ୍ଡାର୍ଡ଼ଟି କିଏ କହୁଛି ନା ସେଇ ୟଙ୍ଗାର୍ଲ ଜଣକ ବା ଯୁବତୀ ଜଣକ କାହାକୁ କହୁଛି ଯୁବତୀ ଜଣକ କହୁଛି କାହାକୁ ନା ନିଜର ମାଆକୁ କହୁଛି ମାଆକୁ କ'ଣ କହୁଛି ବର୍ତ୍ତମାନ ଆମେ ଦେଖିବା ମାଆ ଝିଅକୁ କ'ଣ କରିଛି ସାଂସାରିକ ସୁଖ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହାର ପ୍ରତି ଉତ୍ତରରେ କ'ଣ କହିଛି ବର୍ତ୍ତମାନ ଝିଅଟି ଦେଖିବା ଦି ବ୍ରାଇଡାଲ୍ ସଙ୍ଗସ୍ ଆଣ୍ଡ କ୍ରେଡ଼ାଲ୍ ସଙ୍ଗସ୍ ହ୍ୟାଭ୍ କ୍ୟାଡେନ୍ସେସ୍ ଅଫ୍ ସୋରୋ ଝିଅଟି କହୁଛି ଏ ମୋର ମାଆ ଯେ ତୁ ଯେଉଁ ବ୍ରାଇଡାଲ୍ ସଙ୍ଗ ବା ବିବାହ ଗୀତ କ୍ରେଡ଼ାଲ୍ ସଙ୍ଗ ବା ଶିଶୁ ଗୀତ ବା ନାନାବୟା ଗୀତ ବା ଲୁଲାବି ବିଷୟରେ କହୁଛୁ ସେଇଥିରେ କ'ଣ ଅଛି ହ୍ୟାଭ୍ କ୍ୟାଡେନ୍ସେସ୍ ଅଫ୍ ସୋରୋ ସେଇଥିରେ ଦୁଃଖର ଅନ୍ତଃସ୍ରୋତ ଭରି ରହିଛି ଦୁଃଖର ତାଳ ବା ଗତି ସବୁ ସେଇଥିରେ ଭରି ରହିଛି ବୋଲି ସେ କହୁଛି

যে মানে সেই কয় যে খুছি আনন্দ বিষয়ে মোৰ মা কওঁ যে হেপিনেছ বিষয় ক'চু সেই হেপিনেছ ক' অটে বা খুচি আনন্দ ক' অটে ক্ষণস্থায়ী অটে মানে টেম্পৰেী অটে যদি আজি আমি খুচিৰে বা আনন্দৰে থাকে নিশ্চিত ৰূপে কালিকি যে সেই খুচিটে থাকিব তাৰ কিছু অৰ্থ নাই আজি খুছিৰে থকা বা আজি সুখৰ অতি নিশ্চিত ৰূপে কালিকি দুখ আছিল পাৰে তুমু আজিৰ সুখ ଅବସ୍ଥାଟି ପରିବର୍ତ୍ତିତ ହୋଇ ଦୁଃଖରେ ନିଶ୍ଚିତ ରୂପାନ୍ତରିତ ହୋଇଯିବ ବୋଲି ସେ ମାଆଙ୍କୁ କହିଛି ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ ସୁଖ ମୋତେ ଦେଖାଉଛୁ ମାଆ ଏସବୁ ଗୁଡ଼ାକ ଟେମ୍ପୋରୀ ଅଟେ କ୍ଷଣସ୍ଥାୟୀ ଅଟେ ତେଣୁ ଏଗୁଡ଼ାକ ମୋତେ ଆବଶ୍ୟକ ନାହିଁ ବୋଲି ଝିଅଟି ମାଆଙ୍କୁ କହୁଛି ଫାର୍ ସୁଇଟର୍ ସାଉଣ୍ଡ ଦ ଫରେଷ୍ଟ ନୋଟ୍ସ ୱେର୍ ଫରେଷ୍ଟ ଷ୍ଟ୍ରିମ୍ ଆର୍ ଫଲିଙ୍ଗ୍ ସେ କହୁଛି ସବୁଠୁ ସ୍ୱିଟର୍ ସବୁଠୁ ମଧୁର କ'ଣ ଅଟେ ଯେଉଁ ଫରେଷ୍ଟ ନୋଟ୍ ପ୍ରକୃତିର ସଙ୍ଗୀତ କେମିତିକା ପ୍ରକୃତିର ସଙ୍ଗୀତ ନା ପ୍ରକୃତିରେ ଯେଉଁ ଝରଣା ବହିଯାଉଛି ଯେଉଁ ଜଙ୍ଗଲରେ ଝରଣା ବହିଯାଉଛି ସେ ଝଙ୍ଗଲାର ମାନେ ଝରଣାର ମାନେ କୁଳୁକୂଳୁ ଶବ୍ଦ ସବୁଠାରୁ ଅତ୍ୟନ୍ତ ଆକର୍ଷଣୀୟ ଏବଂ ମୋର ମନକୁ ବହୁତ ଛୁଁଛି ବୋଲି ବା ମନକୁ ବହୁତ ସ୍ପର୍ଶ କରୁଛି ଏଇ ଯେଉଁ ଫରେଷ୍ଟ ନୋଟ୍ସ ବା ପ୍ରକୃତିର ସଙ୍ଗୀତ ବୋଲି ସେ ମାଆକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛି ଏହା ସହିତ ଆଉ କ'ଣ କହୁଛି ପିଲାଟି ନା ଏଇ ଯେଉଁ ଲାଇନ୍ରେ କହିଲା ଯେ ପ୍ରକୃତିର ସଙ୍ଗୀତ ଯେଉଁ ପ୍ରକୃତିର ସଙ୍ଗୀତ ଆମର କିଛି ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ଯେଉଁ ଝରଣାର କୁଳୁକୁଳୁ ଶବ୍ଦ ମୋତେ ବହୁତ ବିମୋହିତ କରୁଛି ବୋଲି ଝିଅଟି ମାଆକୁ କହିଛି ଏହା ସହିତ ୟଙ୍ଗ ଗାର୍ଲଟି କ'ଣ କହୁଛି ପିଲାମାନେ ତାର ମାକୁ ଲାଇନ୍ ଫୋର୍ଥରେ କହୁଛି ଓ ମଦର ମାଇନ୍ ଆଇ କ୍ୟାନ୍ ନଟ୍ ଷ୍ଟେ ଦି ଫେରି ଫକ୍ ଆର୍ କଲିଂ ପୁନର୍ବାର ସେହି ୟଙ୍ଗ୍ ଗାର୍ଲଟି ମାଆକୁ ସୂଚେଇ ଦେବାକୁ ଚାହୁଁଛି ଯେ ମୁଁ ଏଇ ସଂସାରରେ କୌଣସି ପ୍ରକାର ସୁଖ ପାଇପାରିବି ନାହିଁ କାହିଁକି ମୋତେ ସେ ପରିରାଇଜର ଲୋକମାନେ ମୋତେ ପରିରାଇଜର ନାରୀମାନେ ମୋତେ ଡାକୁଛନ୍ତି ସେମାନଙ୍କର ସାନିଧ୍ୟ ପାଇଁ ସେମାନଙ୍କ ନିକଟରେ ପହଞ୍ଚି ମୁଁ ସବୁଠୁ ସୁଖୀ ହୋଇପାରିବି ମୁଁ ସବୁଠୁ ହ୍ୟାପି ହୋଇପାରିବି ବୋଲି ସେ ମାଆକୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଛି ଅର୍ଥାତ୍ ମୋର ଏଇ ସଂସାରରେ କୌଣସି ସ୍ଥାନ ନାହିଁ ଏଇ ସାଂସାରିକ ସୁଖ ମୋତେ ଦରକାର ନାହିଁ ମୁଁ ନିଶ୍ଚିତ ଜଙ୍ଗଲକୁ ଯିବି ସେହି সৈতে মিছি প্ৰকৃতিৰ সংগীতক শুনি মই মোৰ জীৱনক সাৰ্থক কৰি বুলি কৈছে এইঠাৰে আমাৰ পোয়েমি যিলা মানে নিশ্চিত এই পোৱেমৰ প্ৰাইন কু মনে ৰখিবা কৰ যা দ্বাৰা এই লাইন ভিতৰত আমাৰ অবজেক্টিভ কোচ্চন গুড়িক আছিলে ইতা পিলা মানে যদি চেনেল টি সবসক্ৰাইব কৰি নাহ নিশ্চিত সবসক্ৰাইব কৰ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଯାହାଦ୍ୱାରା ଭବିଷ୍ୟତରେ ସମସ୍ତ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ତୁମେ ପାଇପାରିବ ଧନ୍ୟବାଦ